ଟୁଟୁ ଭାଇ, ତମ ମୁଣ୍ଡ ଯଦି କାମ କରିନି ଘରେ ଶୋଇପଡ଼, ଇଏ ଏମିତି କାହିଁକି କହୁଛ? ନାଇଁ ନାଇଁ, ଏଇଟା ପୁରା ନିନ୍ଦନୀୟ କଥା। ଏଇ ଟୁଟୁ ନାୟକ ବ୍ୟକ୍ତି କେତେ ଅଭଦ୍ର, ମାନେ ସୀମା ତଳେ। ଆକୁ କ'ଣ କହିବି, କେତେ ପ୍ରକାର ମୁଁ କେଉଁଥିରେ ଆଉ ଛାଡ଼ିନି, ସବୁ ତ କହିଛି। ଗୋଟେ ମାନେ ମୋତେ ଭାରି ଦୁଃଖ ଲାଗିଲା, ଦେବସ୍ମିତାକୁ ଏଇଭଳିଆ ବ୍ୟବହାର କଲା ଆଉ ଗୋଟେ ସାମ୍ବାଦିକ, ଲେଡ଼ି ସାମ୍ବାଦିକ। ସେ କେଉଁ ଦିନ କାହାକୁ କିଛି ଏମିତି କିଛି ତା'ର କିଛି ବ୍ୟବହାର କିଛି ତୁମକୁ କହିବେ କେବେ ବି ପ୍ରଯୋଜକମାନଙ୍କୁ? ତୁମେ କ'ଣ ଏମିତି କ'ଣ ହେଉଛ? ତୁମେ ମାନେ ଓଡ଼ିଶାକୁ ଗୋଟେ ଗୋଟେ ବାଇଟ୍ ଦେଲ, ଓଡ଼ିଶା ଭାଗ ଭାଗ ହେବାକୁ ଗଲାଣି। ଟୁଟୁ ଭାଇ, ତୁମ ମୁଣ୍ଡ ଯଦି କାମ କରିନି ଘରେ ଶୋଇପଡ଼, ଇଏ ଏମିତି କାହିଁକି କହୁଛ? ଇଏ ମାନେ ମାନେ ତାଙ୍କର ମୁଣ୍ଡ କମ ଖରାପ ହେଲାଣି, ରାଞ୍ଚି ଯିବା ଦରକାର ଟୁଟୁ ଭାଇର। ନାଇଁ ନାଇଁ ଭାଇ, ମୁଁ କହିଦେଲି, ସିଏ କୌଣସି UCC ର ସେ ବ୍ୟକ୍ତି ନୁହଁ। ସିଏ ମାନେ ମୋର ପାଟି ଖୋଲିବ ଯେ ବହୁତ କଥା କହିବାକୁ ଅଛି, କିନ୍ତୁ ମୁଁ କହିପାରୁନି, ମୋ ପାଇଁ ସମୟ ନାହିଁ। ଶୁଣନ୍ତୁ ଶୁଣନ୍ତୁ, ସିଏ ମାନେ ତାଙ୍କ କ'ଣ କହିବି, ସମୟ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, କ୍ୟାଷ୍ଟିଂ କାଉଚ ଲଗେଇ କେତେ ପ୍ରକାର ତାଙ୍କ ସେ ବ୍ୟକ୍ତିଙ୍କ ନାଁରେ ଅଛି, ହେଲା ହେଲା। ସବୁ ସତ ପ୍ରମାଣ ହେଲା ଆଜି ଦେବସ୍ମିତାକୁ ଯେଉଁ ଚପଡ଼ା ମାଇଲା, ଏଠି ସବୁ ସତ ପ୍ରମାଣ ହେଲା। ଆଉ ସେଇ ବ୍ୟକ୍ତି ଆଉ ଆଜି ଯେଉଁ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଯେଉଁ ଝାମଲା ଚାଲିଛି, ଏଇ ବ୍ୟକ୍ତି ଆଜି ମନୋଜ ମିଶ୍ର ତାଙ୍କ ମୁଖା ଖୋଲିଯାଇଛି, ଅଡ଼ିଓ ଭାଇରାଲ କରିକି ମନୋଜ ମିଶ୍ର ମୁଖା ଖୋଲିଯାଇଛି। ଟୁଟୁ ନାୟକ ନିଜେ ମନୋଜ ମିଶ୍ରକୁ କହିଛି ଯେ ଅରିନ୍ଦମ ଆଉ ଅନୁଭବ ମାନେ ଏମାନଙ୍କୁ ଶିଖେଇକି କରିଛି କାମ ବୋଲି। ନିଶ୍ଚୟ ଗିରଫ କରିବ, ସମସ୍ତେ ଆମେ ଅଛୁ ଆଉ ମିଡ଼ିଆମାନେ। ଆଉ ଯଦି ସେ ଗିରଫ ନହେଲେ ଆମେ ଏଇଠି ଆନ୍ଦୋଳନ କରିବା। କାହିଁକି ଗିରଫ ହେବେନି? କାହିଁକି ସେ ଚମଡ଼ା ମାରିବ? କ'ଣ ପାଇଁ ମାରିବ, ହେଲା? ତାଙ୍କର କ'ଣ ସାହସ ଅଛି? ମୋତେ ଡର ମାରୁଛି ଆଜ୍ଞା, ମୋତେ ବି ଡର ମାରିଲାଣି। କାହିଁକି ନା ମୁଁ ମନୋଜ ମିଶ୍ରକୁ ମୋତେ ମାନେ ଡର ମାରିଲାଣି, ଟୁଟୁ ଭାଇ କେଉଁଦିନ ଆମକୁ ମାରିଦେବ, ଏଇ ଆମ ମାନେ ଟୁଟୁ ଭାଇ କି ଟୁଟୁ ଭାଇ ମୋତେ କେଉଁଦିନ ମାରିଦେବ, ଯେହେତୁ ଦେବସ୍ମିତାକୁ ସେ ଜାବଡ଼ା ମାରି ସାରିଲାଣି, ମୋତେ ମାରିବାକୁ କେତେ ସମୟ ଲାଗିବ, ହେଲା? ଶୁଣନ୍ତୁ, ମୋତେ ମାରିଦେବ, ମୋତେ ଡର ଲାଗିଲାଣି ଟୁଟୁ ଭାଇ କି, ହେଲା? ଏ ଇଏ ମୋତେ ମୋର ଜୀବନ ପ୍ରତି ବିପଦ ଅଛି, ଇଏ ଟୁଟୁ ଭାଇ ଆଉ ମନୋଜ ଭାଇ କି ଆମ ଦୁଇ ଜଣଙ୍କୁ ମାରିଦେବ, ଆମର ଯାହା ଅସୁବିଧା ସୁବିଧା ହେଲା ସେଇ ଟୁଟୁ ନାୟକ ଉପରେ ଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।